हाय फ्रेंड्स, आज सकाळୁ उठु उठु बाजी जाइतिला टाइम एमती किछि टाइम आज सकाळु उठु उठु बाजी जाइतिला 5:45 रुटी हम चलिया ପାଇଁ बाहर जाइतिलु। बाहर हम ठाई पहुँचतिलु डायरेक्ट ठाकुराणीଙ୍କ मंदिर पाखे। ठाकुराणीଙ୍କ मंदिर पाखे देखंतु हम ठाकुराणीଙ୍କ मंदिर मध्ये काम चालू अछि। ठाकुराणीଙ୍କ मंदिर काम चालू अछि ଏବଂ ଧାନ ବିଲରେ ଷଣ୍ଢ ମଧ୍ୟ ପଡ଼ିଛି। ବିଲରୁ ତଳେ ମଧ୍ୟ ଖାଇବାରେ ଲାଗି ଅଛି। ତଳେ ମଧ୍ୟ ସକାଳ ଷଣ୍ଢ ଫୁର୍ସତ ଦେଉନାହାନ୍ତି, ସମସ୍ତେ ବିଲରୁ ତଳେ ମଧ୍ୟ ଖାଉଛନ୍ତି। ଗଛରେ ବହୁତ ସାରା ଫୁଲ ବି ମଧ୍ୟ ଫୁଟିଛି। ଦାଦୁ ମଧ୍ୟ ଯାଇ ସେଠି ତୋଳୁଛି। ମୁଁ ତୋଳି ସାରି ଆସି ବାଟରେ ଆଜି ରାତିରେ ପ୍ରବଳ ବର୍ଷା ହେଇଥିଲା। ମୁଁ ସେ ଫୁଲ ତୋଳି ସାରି ଆସି ଘରୁ ବାହାରିଲା ମଧ୍ୟରେ ମଧ୍ୟ ପ୍ରବଳ ଜୋରେ ବର୍ଷା ମଧ୍ୟ ହେଲା। ବର୍ଷାରେ ଓଦା ମଧ୍ୟ ହୋଇଯାଇଥିଲି। ଓଦାରେ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିବା ପରେ ଆମେ ବର୍ଷାରେ ଓଦା ହୋଇଯାଇଥିଲି। ସକାଳୁ କିଛି ଏକ୍ସରସାଇଜ୍ ମଧ୍ୟ ସେତେବେଳେ କରିସାରି ଗାଧୋଇ ପାଧୋଇ ଦୋକାନରେ ଆସି ପହଞ୍ଚିଲି। ଦୋକାନରେ ପହଞ୍ଚି ସାରିବା ପରେ ସଉଦା କରି ଆସି ସାରିବା ପରେ ସଉଦା କରି ଆସି ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚି ଦୋକାନରେ କିଛି ର୍ୟାକ୍ ମରା ହେଇନଥିଲା। ତାପରେ ସେ ମରାମରି କରି ଆସି ବାରିଆଡ଼େ ଯାଏ ତ ବାରିଆଡ଼େ ବୋଉ କିଛି ଗଛ ଏମିତି ଲଗାଇଥିଲା। ବୋଉ ଲଗାଇଥିବା ଗଛରେ ଜହ୍ନି ମଧ୍ୟ ଫଳିଥିଲା। ଏ ଦେଖନ୍ତୁ ମୋ ବୋଉର କିଛି ବାରିଆଡ଼େ କିଛି ଗଛ ଲଗାଇବାର ତାର ଗଛ ଲଗାଇବାର ବହୁତ ରୁଚି ଥାଏ। ସେ ବାରିଆଡ଼େ ବହୁତ ସାରା ଗଛ ହିଁ ଲଗାଇଛି। ତା ସହିତ ମିଶି ମୁଁ ବି କିଛି ମଧ୍ୟ ଆଜି ଗଛ ଲଗାଇଲି। ବାରିଆଡ଼େ ଦେଖନ୍ତୁ କେତେ ପ୍ରକାର ସେ ଗଛ ଲଗାଇଛି। ଗୁଆ ଗଛ, ତୁଳସୀ ଗଛ, ତାର ତୁଳସୀ ଗଛ ନୁହେଁ କେଉଁ ଗଛ ଥାଉ ନଥାଏ, କିନ୍ତୁ ବାରିଆଡ଼େ ପ୍ରଥମ ତାର ତୁଳସୀ ଗଛ ଏବଂ ଗୁଆ ଗଛଟା ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ସିଜିନ୍ ଅନୁସାରେ ସେ ଜହ୍ନି ଗଛ ମଧ୍ୟ ଲଗାଇଛି। ବାରିଆଡ଼େ ସେଠି ଆମର ମଧ୍ୟ ଗୋଟେ ବାଲ୍ଟିରେ ମଧ୍ୟ ସବୁ ରହିଯାଉଛି ଗାଈମାନଙ୍କ ପାଇଁ। ଏବଂ ଗେଣ୍ଡୁ ଗଛ ଗୁଡ଼ା ବଢ଼ିଯାଉଥିବାରୁ ବୋଉ ମଧ୍ୟ ତାକୁ କାଟି ସାଇଜ୍ରେ ଗେଣ୍ଡୁ ଗଛ ଗୁଡ଼ାକ ମଧ୍ୟ ଲଗାଉଥିଲା। ଏସବୁ କ'ଣ କହିଲା କଳା ଗେଣ୍ଡୁ ଆଣିଥାନ୍ତି, ବଡ଼ ଗେଣ୍ଡୁ ସବୁ ଲଗାଇଥିଲା। ସେଗୁଡ଼ା ସବୁ ଗେଣ୍ଡୁ ଗଛ ଲଗାଇ ସାରିବା ପରେ ତାକୁ କାଟିକି ଯେଉଁଗୁଡ଼ା ବଡ଼ ହେଇସାରିଲା ତାକୁ କାଟି ତାକୁ ଆଉ ଥରେ ପୋତି ଆଉ ଗୋଟେ ପୋତି ନୂଆ ଆଗରେ ଲଗାଇଲା। ଏସବୁ ଦେଖନ୍ତୁ କେମିତି ସେ ଲଗାଉଛି। ତା ସେଥିରେ ମୁଁ ବି ଲଗାଉଥିଲି। ଦେଖନ୍ତୁ ଏହିପରି ଭାବେ ଗେଣ୍ଡୁ ଗଛ ସବୁ ଲଗାଉଥିଲା। ଏହିପରି ଆମେ ସେ ସବୁ କେତେ ପ୍ରକାର ଗଛ ସେ ଲଗାଇଛି। ପାଣି ପଡ଼ିକି ବହୁତ ପ୍ରକାର ସେ ଗଛ ସେ ଲଗାଇଛି। ଏବଂ ଡିସେମ୍ବର ଫୁଲ ଗଛ ମଧ୍ୟ ସେ ଲଗାଇଛି। ଏଇଟା ହେଉଛି ଡିସେମ୍ବର ଫୁଲ ଗଛ।